ବଡ଼ଜୋବ ବିଦ୍ୟାଳୟରେ ବୃକ୍ଷରୋପଣ ଉତ୍ସବ ଓ ଚିତ୍ରାଙ୍କନ ପ୍ରତିଯୋଗିତା। ବ୍ରଜରାଜନଗର, ଝାରସୁଗୁଡ଼ା ବ୍ଲକ ଗୌରମାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ଜୋବ ଉନ୍ନୀତ ହାଇସ୍କୁଲରେ ଆଜି ବୃକ୍ଷରୋପଣ ଉତ୍ସବ ଓ ବୃକ୍ଷ ହିଁ ଜୀବନ ଶୀର୍ଷକରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏଲ୍ ଆଣ୍ଡ ଟି କନଷ୍ଟ୍ରକ୍ସନ୍ କମ୍ପାନୀ ପକ୍ଷରୁ ଦିଆଯାଇଥିବା ପ୍ରାୟ 200 ଚାରାକୁ ଅତିଥିଗଣ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ରୋପଣ କରିଥିଲେ। ଅନ୍ୟପଟେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଡକ୍ଟର ନିରଞ୍ଜନ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏଲ୍ ଆଣ୍ଡ ଟି କନଷ୍ଟ୍ରକ୍ସନ୍ କମ୍ପାନୀର ପ୍ରକଳ୍ପ ଅଧିକାରୀ ଏନ୍ ବିନୋଦ କୁମାର ମୁଖ୍ୟ ଅତିଥି, ସରପଞ୍ଚ ରାଜକୁମାର ସାଏ, ଏଲ୍ ଆଣ୍ଡ ଟି କମ୍ପାନୀ ସହକାରୀ ନିର୍ମାଣ ପରିଚାଳକ ଆଙ୍କ ମଣିନ୍ଦ୍ରା, ସୁରକ୍ଷା ଅଧିକାରୀ ଆରକ ସାଧୁଜନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନୋଜ କୌଡ଼ି, ପୂର୍ବତନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାସୁଦେବ ପଟେଲ, ସମ୍ମାନିତ ଅତିଥି ସାମ୍ବାଦିକ ଉପଞ୍ଚରଣ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ବକ୍ତାମାନେ ବୃକ୍ଷରୋପଣ ଓ ବୃକ୍ଷ ହିଁ ଜୀବନ ଉପରେ ନିଜ ନିଜ ମତାମତ ପ୍ରଦାନ କରିବା ସହିତ ପ୍ରତି ଜଣେ ପିଲା ଗୋଟିଏ ବୃକ୍ଷରୋପଣ କରି ଏହାର ଦାୟିତ୍ୱ ନେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାର ଜୁନିୟର ଗ୍ରୁପରେ ରୁଦ୍ର ବିଶାଳ ପିଠୋଇ, ସାହିଲ ଭୋଇ, ଲିସା ଧୁରୁଆ ଓ ବରିଷ୍ଠ ବର୍ଗରେ ଝସକେତନ ଧୁରୁଆ, ସ୍ୱାଗତ ମେହେର, ଚିନ୍ମୟୀ ଭୋଇ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଜଗଦୀଶ ରୋହିଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷ ହିଁ ଜୀବନ ଉପରେ ନୃତ୍ୟ ଅଭିନୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କୁକୁମିନା ପଟ୍ଟନାୟକ, ରଜନୀଲତା ସିଂ, ମନୋରଞ୍ଜନ ହରିପାଲ, ଶମ୍ଭୁନାଥ ସାହୁ, ସସ୍ମିତା ସାହୁ, ଦେବାର୍ଚ୍ଚନ ଧୁରୁଆ, ନିରଞ୍ଜନ ପାରେଖ, ଅମୃତା କିଷାନ, ଗଜେଶ୍ୱରୀ ମାଝୀ, ମୀନା କୁମାରୀ ସାଏ, ରାଜେଶ୍ୱରୀ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।